ଅପେକ୍ଷାର ଶେଷରେ ଅନ୍ତ ଘଟିଛି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଖୋଲା ଯାଇଛି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ପ୍ରାୟ ପାଞ୍ଚ ଦଶନ୍ଧି ପରେ ଭିତର ରତ୍ନଭଣ୍ଡାର ଖୋଲାଯିବା ସହ ସେଠାରେ ଥିବା ସମସ୍ତ ଦିବ୍ୟ ଅଳଙ୍କାରକୁ ଦେଖିବ ଚର୍ମଚକ୍ଷୁ। ରାଜରାଜୁଡ଼ା ଅମଳର ଥିବା ପ୍ରାଚୀନ ସିନ୍ଧୁକ ଓ ଆଲମିରା ଖୋଲିବା ପରେ ବହୁ ଅକୁହା ତଥ୍ୟ ଏବେ ସାମ୍ନାକୁ ଆସିବ। ଶ୍ରୀମନ୍ଦିର ଇତିହାସରେ ଘଟିଛି ପ୍ରଥମ ଘଟଣା। ପ୍ରଥମ ଥର ପାଇଁ ଗଜପତି ମହାରାଜା ଦିବ୍ୟ ସିଂ ଦେବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିଛନ୍ତି। ଶ୍ରୀନଗରରୁ ବାହାରି ଶ୍ରୀମନ୍ଦିର ଗଲେ ଗଜପତି ରାଜା ଦକ୍ଷିଣ ଦ୍ୱାର ଦେଇ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଛନ୍ତି। ରତ୍ନ ସ୍ଥାନାନ୍ତର ବେଳେ ଉପସ୍ଥିତ ରହିପାରନ୍ତି ଗଜପତି ରାଜା। ପୂର୍ବରୁ ଏଗାର ଜଣିଆ କମିଟି ଗଜପତି ମହାରାଜାଙ୍କୁ ରତ୍ନଭଣ୍ଡାରକୁ ଯିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ପୂର୍ବରୁ ଗଜପତି ମହାରାଜାଙ୍କ ପ୍ରତିନିଧି ବାହାର ରତ୍ନଭଣ୍ଡାର ଖୋଲା ହେବା ବେଳେ ଉପସ୍ଥିତ ଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଗଜପତି ମହାରାଜା ଉପସ୍ଥିତ ରହିବେ। କୁହାଯାଉଛି ଭିତର ରତ୍ନଭଣ୍ଡାର ମଧ୍ୟରେ ବହୁ ମୂଲ୍ୟବାନ ଅଳଙ୍କାର ରହିଛି। ଶେଷ ଥର ପାଇଁ ହୋଇଥିବା ମହାପ୍ରଭୁଙ୍କ ରଘୁନାଥ ବେଶରେ ବ୍ୟବହୃତ ହେଉଥିବା ସମସ୍ତ ଅଳଙ୍କାର ସହିତ ଅନ୍ୟାନ୍ୟ ମୂଲ୍ୟବାନ ଅଳଙ୍କାର ମଧ୍ୟ ରହିଛି। ସେ ସବୁକୁ ଗଣତି ମଣତି କରିବା ପାଇଁ ବହୁ ସମୟ ଲାଗିବ ବୋଲି କୁହାଯାଉଛି।